प्राथमिक शिक्षा इतिहास रे सबुठारु बड़ ऐतिहासिक निष्पत्ति को सुपारिश करिथिबा चिठी संख्या 21,268 2/8/2025 तारीख को पुनर्बार सरकारଙ୍କ अनुमोदन और तुरंत कार्यकारी निमंते ओडिशा कनिष्क शिक्षक संघर मुख्यमंत्री मोहन चरण माझी को गुहारी जणाइछंती। प्रकाश जे ओडिशा प्राथमिक शिक्षा व्यवस्था जो सबू ऐतिहासिक परिवर्तन पाई गणशिक्षा विभाग गत 2/8/2025 तारीख दिन चिठी संख्या 21,268 द्वारा प्रकाश करथिले ताहाकु गत 8/8/2025 तारीख दिन कोनोसी कारण दर्शाई विभाग पक्षरु प्रत्याहार करि जायथिला। ଯେଉଁ ସୁପାରିଶ ଦ୍ୱାରା ଓଡ଼ିଶାର ଧ୍ୱଂସ ପାଇବାକୁ ବସିଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନୂତନ ଦିଗ୍ଦର୍ଶନ ମିଳିପାରିଥାନ୍ତା ତାହା ଏବେ ପ୍ରତ୍ୟାହୃତ ହୋଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ନିୟମିତ ଭାବେ ଶିକ୍ଷକ ନିଯୁକ୍ତି କରିବା, ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ଓ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ସେହି ସୁପାରିଶ ମାଧ୍ୟମରେ ପୂରଣ କରାଯାଇଥାନ୍ତା, ତାହାକୁ ବିଭାଗ ହଟାଇ ଦେଇଛି। ଏସହ ସୁପାରିଶ ପୁନଶ୍ଚ ସଂସ୍ଥାପନା କରିବା ପାଇଁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ଏହି ଐତିହାସିକ ପଦକ୍ଷେପକୁ ଅନ୍ତିମ ନିଷ୍ପତ୍ତି ନେଇ ମୋହର ଲଗାଇ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ମୋଡ଼ ଦେଇପାରିବେ ବୋଲି ସଂଘ ଅନୁରୋଧ କରିଛି। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ସୁପାରିଶକୁ ହୃଦୟତାର ସହ ଗ୍ରହଣ କରି ଆସନ୍ତା 16/8/2025 ତାରିଖ ସୁଦ୍ଧା ନିୟାମକରେ ପରିଣତ କରାନଗଲେ ସଂଘ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି କହିଛନ୍ତି। 350ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରାରେ ବାଜି ଚୌକ ଠାରୁ ବାହାରି ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ନାରାବାଜି ଦେବା ସହ ନୂତନ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଫୁଲଗୁଚ୍ଛ ଦେଇ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ସମୟରେ ସଭାପତି ପ୍ରଭୁଦତ୍ତ ନାୟକ, ଶ୍ରଦ୍ଧାଞ୍ଜଳି ବେହେରା, ଅର୍ପିତା ପତି, ଲିପିକା ବେହେରା, କମଳକାନ୍ତ ମହାଳିକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।